ହେଇଥାଏ ପୁଣି ପୋଡ଼ା ପୋଡ଼ି କାମ ହବ ତ ସେଇଥିପାଇଁ ମୁଁ କଣ ମଶାକୁ ମାଗଣା ମାରିଛି ଗୋଟେ ପରମିଶନ ନ ଦେଇ ଦରଖାସ୍ତ ଫରଖାସ୍ତ ନ ଦେଇ ସିଧା ଆସିକି ମୋ ଦେହରେ ବସି ପଡୁଛି। ମୋ ଦେହ କଣ ଶସ୍ତା ନା ରକ୍ତ ଶସ୍ତା? ତାପରେ ବି ମଶା ଇଆଡେ ସିଆଡେ କୁଆଡେ ବୁଲୁଛି, ହାତ ଧୋଉନି, ସାନିଟାଇଜର ଲଗଉନି, ଆସିକି ମୋ ଦେହରେ ବସି ପଡୁଛି। ଯେତେବେଳେ ମତେ କରୋନା ହବ ମୋ ପିଠିରେ କିଏ ପଡିବ? ମଶା ପଡିବ। ମୁଁ ସେଥିଲାଗି ସେ ଯେତେବେଳେ ଗାଦୁଲୁ ହେଇ ବସିଲା, କୁଲୁ କୁଲୁ ସୁଲୁ ସୁଲୁ ହେଇ ମତେ କାମୁଡିଲା, ଦେଲି ଶକ୍ତ ଚଟକଣିଟେ ଦେଲି। ତାପରେ ତ ଗାଦୁଲୁ ହେଇ ମରିଗଲା। ମୁଁ ପୁଣି ଯାଏ ପୋଡ଼ା ପୋଡ଼ି କରିବି ନା, ପୁଣି ତାର କ୍ରିୟାକର୍ମ ଯାକ ବି ଅଛି। ଆଉ ହଉ ବାହାରକୁ ସମସ୍ତେ ଆସିବ ଭୋଜି ଖାଇବାକୁ ହେଲା।